हाय गाइज समस्त को नमस्कार मुंडिलो आपण मान को स्वागत करछि मु अनलकी बॉयर आउ एक नया ब्लॉग को। तो आज आम गोटे यात्रा आसचु तो चलो बुलिया यात्रार मजा नवा डिमरिमुंडा यात्रा। तो भाई माने आम पहुँची जाइए डिमरिमुंडा यात्रा देखिपारे यहाँ मेन गेट पाखे मुझे बर्तमान अच्छी। तो देखा केते लोक अच्छा चारिपटू मु देखी देखिपारे बहुत सारा लोक आसुँच जाऊँच आ कि लोक ठिया होती। तो देखिपारे जड़े से भाई बाइक बस आम दिज अच्छु देखिपारे मो साथी अच्छी से भाई जड़े। तो चलो वीडियो स्टार्ट करिया कौन कौन सब हो। कौन कहले आज्ञा कहती नुहे मु खास लोक डीजे जोगे
ତ ଫାଇନାଲି ଆମେ ନାଚ ଗୀତ ଯାହା ଯେମିତି ଡିଜେ ଫିଜେ ସବୁ ଦେଖି ସାରିଲା ପରେ ତାପରେ ପଳେଇ ଆସିଛୁ ଯାତ୍ରା ପଡ଼ିଆ ଆଡ଼େ। ଦେଖିପାରୁଥିବେ ଏଠି ଜଣେ ଭାଇ ସେ ତାଙ୍କର ସବୁ ଦେଖିପାରୁଥିବେ ନୂଆ ନୂଆ ସବୁ ଦୋକାନ ଆସିଛି। ଏପଟେ ଜଣେ ଚୁଡ଼ି ବିକୁଛନ୍ତି, ଏପଟେ ଜଣେ ଭାଇ ତାଙ୍କର ସବୁ ଦେଖିପାରୁଥିବେ। ଯାତ୍ରାର ଟୋଟାଲ ମାନେ ଯାହା କିଛି ବି ଏମିତି ଆମେ ଘର କରଣା କିଣୁ ତ ଯାତ୍ରାରେ ବି ସେଇ ଜିନିଷ ଗୁଡ଼ାକ ପଳାଇଛି। ଏପଟେ ଜଣେ ଭାଇ ପାନ ଭାଙ୍ଗୁଛନ୍ତି, ତାଙ୍କର ପାନ ସବୁ ପୁଡ଼ିଆ ଗୁଟକା ସିଗାରେଟ୍ ସବୁ ଦେଖିପାରୁଥିବେ। ତ ସେଇ ଭିତରେ ଆମେ ଏଇନା ବୁଲାବୁଲି କରୁଛୁ। ତ ରାତି ହେଇଯାଇଛି, ଏଠି ଗୁପଚୁପ୍ ବାଲା ଜଣେ ଅଛନ୍ତି, ତ ଗୁପଚୁପ୍ ଭାଇ ନାହାନ୍ତି, ଗୁପଚୁପ୍ ତାଙ୍କର ଠୋଲା ରଖିଦେଇକିନା କୁଆଡ଼େ ଯାଇଛନ୍ତି। ସେପଟେ ଆମର ଝାଲ ମଟର ମିଳୁଛି। ତ ଏଇଠି ଆମେ ବର୍ତ୍ତମାନ ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ପାଖାପାଖି ହେଇଯାଇଛୁ। ତ ସେଇ ଭାଇଠୁ ଆମେ ଦୁଇଟା ଆଇସ୍କ୍ରିମ୍ ଆଣିଛୁ, 10 ଟଙ୍କିଆ ଆଇସ୍କ୍ରିମ୍। ତ ଖାଇବା ତା ମଜା କେମିତି ଲାଗିବ ଦେଖିପାରୁଥିବେ। ଆଇସ୍କ୍ରିମ୍ଟି ପୁରା ଭଲ ଲାଗୁଛି। ତ ଆମ ଦେଖା ଶିଖା ବହୁତ ଲୋକ ବି ଆମ ପରେ ପରେ ଆସିକିନା ଆଇସ୍କ୍ରିମ୍ ନେଉଛନ୍ତି। ଦେଖିପାରୁଥିବେ ଆମ ସାଇଡ଼୍ରେ ସବୁ ନେଇକିନା ସେମାନେ ଆଇସ୍କ୍ରିମ୍ ଖାଇ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ତ ତାଙ୍କ ଗାଁ ଯାତ୍ରାର ଏନ୍ଜୟ କରୁଛନ୍ତି। ତ ଏପଟେ ଜଣେ ଭାଇ ତାର ଘର କରଣା ଜିନିଷ କିଛି ରଖିଛନ୍ତି, ଦେଖିଥିବେ ବେଲଣା ବାଡ଼ି। ତ ଏପଟେ ଭାଇ ଜଣେ ତାଙ୍କର କ'ଣ ଗୋଟେ ବିକୁଛନ୍ତି, ସେ ଫୋନ୍ରେ ଇଆଡ଼େ କଥା ହେଉଛନ୍ତି, ତ ସେମାନେ ବି ବିକୁଛନ୍ତି ତାଙ୍କର ଜିନିଷ। ଦେଖିପାରୁଥିବେ ଟିକେ ବ୍ୟସ୍ତ ଲାଗୁଛନ୍ତି ସେ ଦୋକାନୀ ଭାଇ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ତ ଏବେ ହିଁ ଯାଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅନଲକି ବଏ। ତ ଭାଇ ଥ୍ୟାଙ୍କ ୟୁ।